ହାଏ ଫ୍ରେଣ୍ଡ, ଚାଲ ଯିବା ଆଜି ଆମ ଗାଁର ସରସ୍ୱତୀ ପୂଜା ବୁଲିକି ଦେଖିବା। ପୁରା ଟେଣ୍ଟ ଫେଣ୍ଟ ମରାହେଇଛି, କେତେ ସୁନ୍ଦର ଭାବେ ସଜା ହେଇଛି। ଆଉ ଆମ କମିଟିର ମାନେ ଅଧା ଅଧା ମୁରବୀ ଭାବେ ଯଦି ଜଣେ ଚାଲି ଚାଲି ଯାଉଛନ୍ତି, ଜଣେ ତାଙ୍କ ଭିତରୁ ପୁରା। ଆଉ ଆମର ଯେ ଆପଣ ଦେଖିଥିବେ ସାପୁଆ ଡ୍ୟାମ୍ର ଯିଏ ଭିଡ଼ିଓ ନିର୍ମାତା ଥିଲେ, ସେ କିଛି କହିବେ, କୁହନ୍ତୁ କିଛି। ପୂଜା ହେଉଛି, ଟେଣ୍ଟ ମରା ହେଉଛି, ପୂଜା ହେଉଛି, ପଇସା ଦେଉଛନ୍ତି, ଆଉ ମଧୁଆମାନେ ମଦ ପିଉଛନ୍ତି, ଆଉ ଇଏ ଆମର ମାଇକ୍ ବାଲା ଟେଣ୍ଟ ବାଲା ଦେଖ ବୁଲାକି ଦେଖ। ଭାଇ କେତେ କ'ଣ ବଜେଟ୍ ହେଇଛି? ବଜେଟ୍ କେତେ କୁହ। ବଜେଟ୍ ଗାଁ ପିଲା 50,000 କହିଛି, ଯାହା ଦେବେ। ଆମେ ଭାବିଛୁ 35-40 ଦେବୁ, ଆଉ ତାର 5,000 କାଟିଦେବୁ ଇଏ ଚାନ୍ଦାଟା, ଆଉ 5,000 ଟଙ୍କା କମିଟି ପିଲା ନା। ଭାଇ ତମେ 50,000 କହିଛ ତ, ତମକୁ ପୁରା 50,000 ଦିଆଯିବ ନା? ପୁରା 50,000 ଦିଆଯିବ। ଶୁଣ, ଗୋଟେ 50 ଟଙ୍କିଆ ନୋଟ୍, 1,000 ଟଙ୍କିଆ ନୋଟ୍, 50,000। ହଁ, ସେ କହିଛନ୍ତି 50,000 ନେବେ, ସେ କହିଲେ ମଙ୍ଗୁ ବାବୁଲା ଗଲେଣି ଚିକେନ ପାଇଁ, ମା ସରସ୍ୱତୀ ଆସିବେ, ଚିକେନ ଖାଇକି ଧୋଇଦା ହେଇକି ସକାଳୁ ପୂଜା କରିବା ଗାଧେଇ। ଲାଟିନ ଯିବ ନା? ନା ନା ଯିବାନି, ଲାଟିନ ଯିବନି। ଗାଇଜ୍, ଏଟା ସାପୁଆ, ଆମେ ଚାଲିଲୁ, ଏଟା ସାପୁଆ, ଆମେ ଚାଲିଲୁ। ବବୁଲୁ ଟେଣ୍ଟ ମାରିଲା, ଆର ବର୍ଷ ବହୁତ ସୁନ୍ଦର ମାରିଥିଲା, ଏ ବର୍ଷ ଟିକେ ଡାଉନ ରହିଲା। ସ୍ଲୋ ଭାଇ କହିଦେଲେ ଭାଗ୍ୟ ହେଇଛି। ଗୋଟେ ପରେ ଗୋଟେ ଫଟୋ ପୋଷ୍ଟ ଦେଇକି ଉଠେଇ ଚାଲିଛନ୍ତି, ତା ସହିତ କ୍ୟାମେରାମ୍ୟାନ ବସିଛନ୍ତି। ଆମ ପୂଜା ମଣ୍ଡପ କର୍ତ୍ତା, କର୍ତ୍ତା କିଛି କୁହଟା ରାତିରେ ସେଟା ନା କର୍ତ୍ତା ହିସାବରେ କିଛି କହୁନୁ, ଭଲ କଥା କହିବୁ। ଝରାସେଉ ବାଲା କଥା ଫୋନଟା କରାହଉଛି, ଆମର ଝରାସେଉ ଆସିବାର ଅଛି ଏବେ। ଆଚ୍ଛା, ଭୋଗ ପାଇଁ ତାକୁ ଫୋନ କରାହଉଛି, ଭୋଗ ଆସିବ। ଆମର ତ ଅନୁଷ୍ଠାନ 6-7 ବର୍ଷ ହେଇଗଲାଣି, ଆଉ ସମସ୍ତଙ୍କ ଭାଇଚାରା ଦୟାରୁ ଆମ ଅନୁଷ୍ଠାନ ଚାଲିଛି, ଆଗକୁ ଚାଲିବ। ସମସ୍ତେ ଏମିତି ଆମେ ମିଳିମିଶି ଅନୁଷ୍ଠାନରେ କରୁଛୁ, ମା ଆସୁଛନ୍ତି, ପୂଜା ହେଉଛି, ଆଜ୍ଞା ଆଉ କ'ଣ। ଝରାସେଉ ଆଣ, ତାପରେ ଝରାସେଉ ଆସିବ, ଭାଇ କିଛି କହିଲେ କିଛି କହିବନି। କାଲି ରାତି ଅବସ୍ଥା ଟିକେ କୁହ, ମୁଣ୍ଡା ହେଇପଡ଼ିଛି ବାପା କି ପାନ ଟିକେ ଦେଖେ ସେ ମୁହଁ, ଏ ସେ ନେଉଳିଆ ମୁହଁ କାହିଁକି ହଉଛି? କେତେ ଲୋକ ପୁରା କେହି ନାହାନ୍ତି, ଖାଲି ଧନା। ହଁ, ଆଉ ସେ ତାର ସେତିକି ଭୋଗ ତାର କରିକି ସବୁ ଘରକୁ ନେଇଯିବ ବୋଲି ଭାବିଛି, ଦେଖାଯାଉ କ'ଣ ହେଉଛି। ସେ ତ ଖାଲି ସେ ଭୋଗକୁ ଅନେଇଲା। ହଁ।
ଝରା ସବୁ ନୁଚିକି ଖାଉଛି ଏ ପିଲାଟି ଦେଖ ହଁ ଏ ପିଲାଟି ଆମର ନୁଚିକି ଝରା ସବୁ ଖାଉଛି ହଁ ଆମର ଗୋଟେ ପିଲା ଭୋଗ।